ସାର୍ କାନ୍ଦନ୍ତୁନି, କିଛି ହେବନି, ସରକାରଙ୍କ ତରଫରୁ ଆପଣଙ୍କୁ ମିଳିବ, ସବୁ ସହାୟତା ମିଳିବ, ଆପଣ କାନ୍ଦନ୍ତୁନି, କହିଦିଅନ୍ତୁ ଯାହା ଘର ଦ୍ୱାର ତ ଭାଙ୍ଗି ଯାଇଛି, ଆଉ କିଛି କୋଉଠି ନାହିଁ ରହିବାକୁ, ବାତ୍ୟାସ୍ଥଳୀରେ ଅଛି ଖାଇବାକୁ ମିଳୁନି। ଏବେ ଆପଣ କେଉଁଠି ଅଛନ୍ତି ବାତ୍ୟାସ୍ଥଳୀ? ହଁ ଆଚ୍ଛା, ଆପଣଙ୍କର ସରକାରଙ୍କର ଖାଇବା ସୁବିଧା ସରକାର ନାହିଁ, ବାତ୍ୟାସ୍ଥଳୀରେ ମିଳିନି କିଛି? ନା, ସରପଞ୍ଚ ଆଣିକି ତାର ସେ ରଖୁଛି, ତା ଏରିଆକୁ ସେପଟେ ଦେଉଛି। ଆଚ୍ଛା ଆଚ୍ଛା, ଏପଟେ ସରପଞ୍ଚ ଏ ତମ ଏରିଆ ସରପଞ୍ଚ ଦେଉନି, କାଲି ରାତିରେ ସବୁ ମାଲ ନେଇଛି ରାତିରେ। ଆଉ ଆପଣଙ୍କର ଯେଉଁ 1999 ମସିହାରେ ହେଇଥିଲା ସେଇଟା ଅଧିକ ହେଲା ନା ଏଇଟା ଅଧିକ ହେଲା? ଆଚ୍ଛା, ଏଇଟାରେ ଜବରମାଣ୍ଡ ହେଇଛି ନା? ଆଚ୍ଛା, ହେଲେ ଆପଣ ଏବେ ବାତ୍ୟା ଆଶ୍ରୟସ୍ଥଳରେ ବର୍ତ୍ତମାନ, ଏପର୍ଯ୍ୟନ୍ତ କିଛି ସୁବିଧା ମିଳିନି? କିଛି ସୁବିଧା ମିଳିନି। ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ଥ୍ୟାଙ୍କ ୟୁ ସାର୍। କ୍ଷୟକ୍ଷତି ତ ମୋର ଘର ଦ୍ୱାରା କିଛି ନାହିଁ। ଆଚ୍ଛା ଆଚ୍ଛା, ବାତ୍ୟାରେ ପୁରା ଯାଇଛି ନା ସମ୍ପୂର୍ଣ୍ଣ? ସରକାରଙ୍କ ତରଫରୁ ରିଲିଫ କ'ଣ ମିଳିଛି? କିଛି ଏପର୍ଯ୍ୟନ୍ତ ଅନୁଦାନ ହେଇନି, କିନ୍ତୁ ମୁଁ ସରପଞ୍ଚ ଆମର ଆସିକି ବୁଲାବୁଲି କରିକି ଯାଇଛନ୍ତି। ଆଚ୍ଛା, ଆଉ ଆମର ପୂର୍ବତନ ସରପଞ୍ଚ ବି ସେମାନେ ଆସିକି ବୁଲାବୁଲି କରି ଯାଇଛନ୍ତି। ଆଚ୍ଛା ଆଚ୍ଛା,